ଲୋକଙ୍କୁ ଘୋଷାଡ଼ି ଘୋଷାଡ଼ି ନେଲେ। କମ୍ପାନୀ ପ୍ରୀତିରେ ପୋଲିସର ଜୁଲମ, ରାସ୍ତା ପାଇଁ ଗ୍ରାମବାସୀଙ୍କୁ ଲାଠି ମାଡ଼, ଖଟକୁଲ ବାହାଲ ଗାଁ ପାଲଟିଲା ରଣକ୍ଷେତ୍ର। ଆମ ରାସ୍ତା ଆମେ ଦେବୁନି, ଜିଦ୍ର ଅଟଳ ଗ୍ରାମବାସୀ, ଯାହାକୁ ନେଇ ମୁହାମୁହିଁ ପୋଲିସ ଓ ଜନତା। ପୋଲିସ ଅତ୍ୟାଚାରର ଏଭଳି ଅଭାବନୀୟ ଦୃଶ୍ୟ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ଗୋଟିଏ ପଟେ କରୋନା ସହ ସାରା ଦେଶ ଫାଇଟ୍ କରୁଛି, ଏପଟେ କିନ୍ତୁ ଖାକି ବର୍ଦ୍ଦିର ନାଲି ଆଖି ଦେଖାଇ ଲୋକଙ୍କ ରାସ୍ତାକୁ ଜୋର ଜବରଦସ୍ତି ଛଡ଼ାଇ ନେଉଛି ପ୍ରଶାସନ। ସର୍ବସାଧାରଣ ଜାଗାକୁ ଜିନ୍ଦଲ ଭଳି କମ୍ପାନୀ ହାତକୁ ଟେକି ଦେଉଛନ୍ତି, ଆଉ ବିରୋଧ କରିବାରୁ ପୋଲିସର ଲାଠିମାଡ଼ ଖାଇଲେ ଶତାଧିକ ଗ୍ରାମବାସୀ। କମ୍ପାନୀ ପ୍ରୀତିରେ କାମ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶରେ ଗ୍ରାମବାସୀଙ୍କୁ ପଶୁ ଭଳି ଘୋଷାଡ଼ି ଘୋଷାଡ଼ି ନେଲା ପୋଲିସ। କିଛି ସମୟ ପାଇଁ କୁତ୍ରା ବ୍ଲକ ଖଟକୁଲ ବାହାଲ ଗାଁ ପାଲଟିଥିଲା ଯୁଦ୍ଧକ୍ଷେତ୍ର। ଶୁଣନ୍ତୁ ଘଟଣା ବେଳେ ଉପସ୍ଥିତ ଥିବା ଏ ଯୁବତୀ ଜଣଙ୍କ କ'ଣ କହୁଛନ୍ତି। ଇଏ ହେଲା ପୋଲିସ ପ୍ରଶାସନର ଅତ୍ୟାଚାର, ଯୋଉଟା ଖଟକୁଲ ବାହାଲ ଗ୍ରାମଙ୍କ ଉପରେ ଗ୍ରାମବାସୀଙ୍କ ଉପରେ ଲାଠିଚାର୍ଜ ହେଉଛି, ବହୁତ ଲୋକ ପିଲାମାନଙ୍କୁ ଆରେଷ୍ଟ କରାଯାଇଛି। ଖଟକୁଲ ବାହାଲରେ ଜିନ୍ଦଲ ତାର ଖଣି ବିସ୍ତାର ପାଇଁ ଆଦିବାସୀଙ୍କ ଜାଗାକୁ ଜୋର ଜବରଦସ୍ତ ଦଖଲ କରି ରଖିଛି, ଏପରିକି ଗ୍ରାମବାସୀଙ୍କ ଯିବା ଆସିବା ପାଇଁ ଥିବା ସର୍ବସାଧାରଣ ରାସ୍ତାକୁ ମଧ୍ୟ ଅକ୍ତିଆର କରିବାକୁ ଉଦ୍ୟମ ଚଳାଇଛି ଜିନ୍ଦଲ। ଆଜି ଜିନ୍ଦଲର ଅଧିକାରୀମାନେ ଏଭଳି ଉଦ୍ୟମ କରୁଥିବା ବେଳେ ବିରୋଧ କରିଥିଲେ ଶତାଧିକ ଗ୍ରାମବାସୀ, କିନ୍ତୁ ଆଶ୍ଚର୍ଯ୍ୟ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏହାକୁ ରୋକିବା ପରିବର୍ତ୍ତେ କମ୍ପାନୀ ସପକ୍ଷରେ ଯାଇ ପୋଲିସ ଲଗାଇ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସର୍ବସାଧାରଣ ସ୍ଥାନକୁ କମ୍ପାନୀ ହାତକୁ ଟେକି ଦେବାକୁ କିଏ ଦେଲା ଅଧିକାର? କାହିଁକି କମ୍ପାନୀ ପ୍ରତି ପ୍ରଶାସନର ଏତେ ମୋହ? ସାଧାରଣ ଲୋକଙ୍କ ଆଖିର ଲୁହ ଦେଖାଯାଉନି କି? ନିରୀହ ଆଦିବାସୀଙ୍କ ଉପରେ ପୋଲିସ ଜୁଲମରେ ହେବ ତ କାର୍ଯ୍ୟାନୁଷ୍ଠାନ? ସୁନ୍ଦରଗଡ଼ ରାଉରକେଲାରୁ ଅମ୍ୟ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।